ନମସ୍କାର। ଜାଣି ଖୁସି ହେବେ, ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି। Sorry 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 sorry, actually ମୁଁ ଆଜି ଆତ୍ମହତ୍ୟା ବିଷୟରେ କହିବାକୁ ଯାଉଛି। ହଁ, ଆଜିକାଲି ଆତ୍ମହତ୍ୟା ବିଷୟରେ କହିଲା ବେଳକୁ ନିଜକୁ ଭୟ ହେଉଛି। କାରଣ ଆଜି ଯିଏ ଆତ୍ମହତ୍ୟା ବିଷୟରେ ଜ୍ଞାନ ଦେଲା, ଆଉ 2-4 ଦିନ ପରେ ସିଏ ଆତ୍ମହତ୍ୟା କରିଦେଉଛି। ତାପରେ ଦେଖ ଆଉ ସୋସିଆଲ ମିଡ଼ିଆରେ ତାଙ୍କୁ କଇଁଆ କନା ଲଗେଇ ଟେକୁଛନ୍ତି ଆମ ପିଲେ, ସତେ ଯେମିତି ସିଏ କେଉଁ ଗୋଟେ ବଡ଼ କାମ କରି ଦେଶ କି ଜାତି ପାଇଁ ଶହୀଦ ପରି କ'ଣ ଗୋଟେ ହେଲେ। ଆଉ ପ୍ରକୃତରେ ଆତ୍ମହତ୍ୟା ଛୋଟ କଥା ନୁହେଁ। ପ୍ରକୃତରେ ଆତ୍ମହତ୍ୟା ଛୋଟ କଥା ନୁହେଁ। ଘଟେ ଯେବେ ଶରୀର ମନଠୁ ଆଜ୍ଞା ଆଉଟ୍ ଅର୍ଡ଼ର, ଜଣେ ଲୋକ ହତ୍ୟାକାରୀ ସାଜି ନିଜକୁ କରିଥାଏ ମର୍ଡ଼ର। ଅତଏବ ହେ ପ୍ରିୟ ବାନ୍ଧବୀ ଓ ବନ୍ଧୁ, ନିଜକୁ ନିଜେ ପ୍ରଚୁର ପରିମାଣରେ ଭଲ ପାଆନ୍ତୁ। ଆଇନାରେ ବାରମ୍ବାର, ତେରମ୍ବାର, ଚଉଦମ୍ବାର ନିଜେ ଆପଣଙ୍କୁ ସୁନ୍ଦର ଲାଗିଲା ବେଳେ, ସୁନ୍ଦର ଲାଗିଲା ଯାଏଁ ବାରମ୍ବାର ସେମିତି ଦେଖୁଥାନ୍ତୁ। ସଫଳତା ହେଉ କି ବିଫଳତା, ସଫଳତା ହେଉ କି ବିଫଳତା, ଯେତେ ଉପରକୁ ଗଲେ ମଧ୍ୟ ତଳ ସହିତ ସମ୍ପର୍କ ଛିନ୍ନ କରନ୍ତୁ ନାହିଁ। ଚଉରା ମୂଳରେ ଥିବା ମାଟିକୁ ଥରେ ଶୁଙ୍ଘି ଦେଖନ୍ତୁ, ସେ ବାସ୍ନା ଜୀବନ ସାରା ଆପଣ ଭୁଲି ପାରିବେ ନାହିଁ। ସଫଳତାରେ ଖୁସି ହୁଅନ୍ତୁ, ସେଲିବ୍ରେଟ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଅହଙ୍କାରର ସିଡ଼ିରେ ଯଦି କିଛି ବାଟ ଚଢ଼ି ଯାଇଛନ୍ତି, ମଝିରେ ମଝିରେ ତଳକୁ ଟିକେ ଓହ୍ଲେଇକି ବୁଲନ୍ତୁ। ଆଉ ଥରେ ମନେ ପକାଉଛି, ସଫଳତାରେ ଖୁସି ହୁଅନ୍ତୁ, ସେଲିବ୍ରେଟ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଅହଙ୍କାରର ସିଡ଼ିରେ ଯଦି କିଛି ବାଟ ଚଢ଼ି ଯାଇଛନ୍ତି, ମଝିରେ ମଝିରେ ଟିକେ ତଳକୁ ଓହ୍ଲେଇ ବୁଲି ଆସନ୍ତୁ। ବିଫଳତା ବି ଯଦି ଅଛି, ଏପରିକି ତାକୁ ବାରମ୍ବାର ସମ୍ମୁଖୀନ ହେବାକୁ ପଡ଼ୁଛି, ଜାଣନ୍ତୁ ଆପଣଙ୍କୁ ଆଉ କିଛି ନୂଆ କରିବା ପାଇଁ ଭରପୁର ସୁଯୋଗ ମିଳିଛି। ଏବେ ଭାରାକ୍ରାନ୍ତ ମନକୁ ଆଜ୍ଞା ହାଲକା କରନ୍ତୁ, ନିଅନ୍ତୁ। ଆତ୍ମହତ୍ୟାକୁ ନେଇ ଆଜି ଗୋଟେ ମଜା କବିତା ବି ଶୁଣନ୍ତୁ। ହଁ, କବିତା ଆଜ୍ଞା ଆତ୍ମହତ୍ୟା ଲାଇଭ୍। ଗାଁ ମୁଣ୍ଡେ ତୋଟାମାଳେ, ଗାଁ ମୁଣ୍ଡେ ତୋଟାମାଳ, ତା ଆଗକୁ ନଈ। ଉଦୁ ଉଦିଆ ଖରାବେଳେ ସେ ରାସ୍ତାରେ ଯାଉଥିଲେ 2 ଜଣ ପୁଅ ଝିଅ ଧାଇଁ। ଧାଉଁ ଧାଉଁ ପୁଅ ପଚାରିଲା ଝିଅକୁ, ତରବର ହେଇ ଧପଡ଼ିଚୁ କାଇଁ, ଲାଗୁଛି ଟାଇମ୍ ଦେଇଛୁ କାହାକୁ ଆଉ। ଝିଅ କହିଲା, ନାଇଁ +2ରେ ମୁଁ ଫେଲ୍ ହେଇଗଲି, ତେଣୁ ଯାଉଛି ନଈକୁ ଡେଇଁ। ପୁଅ ପଚାରିଲା, ମରିବା ପାଇଁ ତ ଧାଇଁଚୁ, ସେ ଜରିରେ କ'ଣ ଧରିଛୁ? ଝିଅ କହିଲା, ଡ୍ରେସ୍, ଧାଇଁ ଧାଇଁ ଯେବେ ଝାଳ ହେଇଯିବି ମରିବି ହେଇମି ଫ୍ରେଶ୍। ଝିଅ ପୁଣି ପଚାରିଲା, ମୁଁ ତ ଧାଇଁଛି ମରିବାକୁ, ତୁ କୁଆଡ଼େ? ପୁଅ କହିଲା, ମୁଁ ବି ସିଆଡ଼େ। ଯାହାକୁ ମୁଁ ମନ ଧନ ସବୁ ଦେଇ ଭଲ ପାଉଥିଲି, ଆଉ ଜଣକୁ ବାହା ହେଇ ଚାଲିଗଲା କାଲି। ତେଣୁ ଧିକ ଏଇ ଜୀବନଟା ଭାବି ଯାଉଛି ନଈକି ଡେଇଁବି। ଝିଅ ପଚାରିଲା, ତୋ ଗାମୁଛାରେ କ'ଣ ବନ୍ଧା ହେଇଛି? ପୁଅ କହିଲା, ଏତେ ବାଟ ଧାଇଁ ଧାଇଁ ଭୋକ ହବ କି ନାହିଁ, ସେଥିପାଇଁ ମୁଢ଼ି ଗଣ୍ଡେ ଧରିଛି। ଝିଅ କହିଲା, ଏଇଥିପାଇଁ କ'ଣ ମରାଯାଏ? ସିଏ ଗଲେ ଯାଉ, ତୁ ଆଉ ଜଣକୁ ଭଲ ପାଉନୁ? ପୁଅ କହିଲା, ଅନ୍ୟକୁ କହିବା ସହଜ, ତୁ କାହିଁକି ନଈକି ଡେଉଁଛୁ, ଆଉ ଥରେ ପରୀକ୍ଷା ପତ୍ର ଦଉନୁ? ୟା ଭିତରେ ପୁଅ ଝିଅ ପହଞ୍ଚି ସାରିଥିଲେ ନଈ କୂଳରେ। ନଈ ପଠାରେ ମସ୍ତ ବଡ଼ କୁମ୍ଭୀରକୁ ଦେଖି ଭୟରେ ପୁଅ ଝିଅ ହେଲେ ଜକାଜକି। ପଛେଇ ପଛେଇ ଆସି ଗାଁ ଆଡ଼େ ମାରିଲେ ଡିଆଁ, ପଛେଇ ପଛେଇ ଆସି ଗାଁ ଆଡ଼େ ମାରିଲେ ଡିଆଁ। କିଛି ଦିନ ପରେ ଦେଖାଗଲା ଝିଅ ଦଉଛି ସପ୍ଲିମେଣ୍ଟାରୀ ପରୀକ୍ଷା, ସାଇକେଲ ଧରି କଲେଜ ଆଗରେ ପୁଅ ହେଇଛି ଠିଆ, ସାଇକେଲ ଧରି କଲେଜ ଆଗରେ ପୁଅ ହେଇଛି ଠିଆ। ଆଜ୍ଞା, କିଏ ଯଦି ଆପଣଙ୍କ ଉପରେ ରାଗିଲା, କିଏ ଯଦି ଆପଣଙ୍କ ଉପରେ ରାଗିଲା, ଯଦି ଗାଳି ଦେଲା, ତେବେ ସିଏ ଜାଣନ୍ତୁ ଆପଣଙ୍କର ଅତି ନିଜର। ଆଉ କିଏ ଯଦି କଥା କହିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି, ତେବେ ଭାବନ୍ତୁ ସିଏ ଆପଣଙ୍କ ପାଇଁ ସନ୍ଦେହ ଆଜ୍ଞା ସନ୍ଧାନ କରୁଛି ନୂଆ ନୂଆ ଶବ୍ଦର। ଉପରେ ଆକାଶ ତଳେ ମାଟି, ଉପରେ ଆକାଶ ତଳେ ମାଟି, ସେପଟେ ପାହାଡ଼, ଏ ଧରାରେ କୁଳୁ କୁଳୁ ବହୁଥିବା ଝରଣା ଓ ନଈ, କେତେ ସୁନ୍ଦର ଦେଖନ୍ତୁ। ଆଉ ସେଠୁ ପାଣି ପିଉଥିବା ପଶୁ କି ପକ୍ଷୀ କେବେ ଆତ୍ମହତ୍ୟା କରିବାର କେବେ ଶୁଣିଛ କି ଭାଇ? ନିଜ ଦୁନିଆ କି ପରିବେଶ ଯଦି ଭଲ ଲାଗୁନି, ତେବେ ଗୋଟେ ବ୍ରେକ୍ ନିଅନ୍ତୁ। ଅପର୍ଯ୍ୟାପ୍ତ ପୃଥିବୀକୁ ଦେଖିବା ପାଇଁ ଆପଣଙ୍କ ଏଇ ମୂଲ୍ୟହୀନ ସମୟକୁ ଦିଅନ୍ତୁ। ବହୁ ଲୋକ ଏହା ଭାବି ଆତ୍ମହତ୍ୟା କରନ୍ତି କି ମୁଁ ମରିଗଲେ ବହୁତ ଲୋକ ଖୁସି ହେବେ। ଏହା ଏମିତି ଗୋଟେ କଥା ଆଜ୍ଞା, ଯେମିତି ଫୁଲ ସବୁ ଛିଣ୍ଡେଇ ବିଛାଡ଼ି ଦେଲେ ଆପେ ଆପେ ଠାକୁର ପାଇଯିବେ। ଅନେକ ଲୋକ ବି ଭାବନ୍ତି ମୁଁ ମଲା ପରେ ଦେଖିବି ଏମାନେ ଏଥର କ'ଣଟା କରିବେ, କେମିତି କରିବେ। କେଡ଼େ ବୋକାଗିରେ, ଆରେ କେମିତି ଦେଖିବ, ତମ ଆଖି ଲଗା ଶରୀରକୁ ତ ପୋଡ଼ିକି ପୋତି ଦେଇଥିବେ। ଜଣେ ଆତ୍ମହତ୍ୟା କଲା ପରେ ମଧ୍ୟ, ମନେ ରଖନ୍ତୁ, ଜଣେ ଆତ୍ମହତ୍ୟା କଲା ପରେ ମଧ୍ୟ ଗଛରେ ଫୁଲ ଫୁଟିବା ବନ୍ଦ ହୁଏନି କି ତାଙ୍କ ନିଜ ଘର ପାଇଖାନାର ଟାଙ୍କି ସବୁ ଖାଲି ରହିଯାଏନି। ଆଉ ଥରେ କହି ରଖୁଛି, ଜଣେ ଆତ୍ମହତ୍ୟା କଲା ପରେ ମଧ୍ୟ ଗଛରେ ଫୁଲ ଫୁଟିବା ବନ୍ଦ ହୁଏନି କି ତାଙ୍କ ନିଜ ଘରର ପାଇଖାନାର ଟାଙ୍କି ସବୁ ଖାଲି ରହିଯାଏନି। ଆତ୍ମହତ୍ୟା ବୀର ନୁହେଁ, ଭୀରୁତାର କାମ। ଆତ୍ମହତ୍ୟା ବୀର ନୁହେଁ, ଭୀରୁତାର କାମ। ବିନ୍ଦାସ ଖାଆନ୍ତୁ, ପିଅନ୍ତୁ, ଜିଅନ୍ତୁ। ଯଦି ସେମିତି କାହାର କିଛି ଟେନସନ୍ ଥାଏ, ମୋତେ ଫୋନରେ ହଉ ବା ଦେଖା ହେଇକି ଯୋଗାଯୋଗ କରି ଥରେ ଶୁଣିବାର ସୁଯୋଗ ଦିଅନ୍ତୁ, ଥରେ ଶୁଣିବାର ସୁଯୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି ମାଗଣା ପରାମର୍ଶ, ପ୍ରେରଣାଦାୟୀ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ତ ନିଶ୍ଚୟ ଦିଅନ୍ତୁ। ଆଉ ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ମାଗଣା ପରାମର୍ଶ ସହିତ।